ଗୋଟିଏ ନିଷ୍ପତ୍ତି ଯାହା ଜଣେ ମେଡିକାଲ ଛାତ୍ରୀଙ୍କର ଜୀବନ ସବୁଦିନ ପାଇଁ ବଦଳାଇଦେଲା। ଆଦାନୀ ଫାଉଣ୍ଡେସନ ପାଇଁ ନିଜର ସ୍ୱପ୍ନ ପୂରଣ କରିପାରିଛନ୍ତି ମ୍ୟାରି ସୋଫିଆ। ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀ ସୋଫିଆ ଡାକ୍ତର ହେବାକୁ ନେଇ ତାଙ୍କ ସ୍ୱପ୍ନ ଆଗରେ ଆସୁଥିବା ସବୁ ବାଧା ବିଘ୍ନ ଭାଙ୍ଗି ସେ ଏବେ ନିଜର ସ୍ୱପ୍ନ ପୂରଣ ଅଭିମୁଖେ। କେରଳ କଲାମସେରିରେ ସରକାରୀ ମେଡିକାଲ କଲେଜରେ ଏମବିବିଏସ୍ ପଢ଼ୁଛନ୍ତି ସୋଫିଆ, ଯିଏକି ସବୁବେଳେ ତାଙ୍କ ପରିବାରକୁ ସହାୟତା ପାଇଁ ପ୍ରଚେଷ୍ଟା କରିଆସୁଛନ୍ତି। ଯେତେବେଳେ ସେ ଛୋଟ ଥିଲେ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ସଦସ୍ୟ ତାଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ଏଭଳି ସ୍ଥିତିରେ ସେ ଭାଙ୍ଗି ପଡ଼ିନଥିଲେ। ତିନି ଭଉଣୀ ଏବଂ ଗୋଟିଏ ଭାଇକୁ ନେଇଥିବା ପରିବାର ପାଇଁ ସବୁଠୁ ସାନ ସୋଫିଆ ଅନେକ ତ୍ୟାଗ କରିଆସିଛନ୍ତି। ତେବେ ପିଲାବେଳୁ ସବୁବେଳେ ସେ ନିଜର ପଢ଼ାକୁ ଗୁରୁତ୍ୱ ଦେଇ ଆସିଥିବା କହିଛନ୍ତି ସୋଫିଆ। ଆଉ ଏଥିରେ ସବୁବେଳେ ଶିକ୍ଷକଙ୍କର ସହଯୋଗ ରହିଆସିଛି। ବହୁତ କମ୍ ବୟସରୁ ଭଉଣୀର ବିବାହ ପରେ ପରିବାରର ଆର୍ଥିକ ସମସ୍ୟାର ସମାଧାନ ପାଇଁ ସେ ପଢ଼ାରେ ଅଧିକ ମନୋନିବେଶ କରିଥିଲେ, କାରଣ ସୋଫିଆଙ୍କ ବିଶ୍ୱାସ ପଢ଼ିବା ଦ୍ୱାରା ହିଁ ପରିବାରକୁ ଆର୍ଥିକ ସହଯୋଗ ମିଳିପାରିବ। କଥାରେ କହନ୍ତି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେମିତି ସୋଫିଆ କଠିନ ପରିଶ୍ରମ କରିଚାଲିଥିଲେ। ଦଶମ ପରୀକ୍ଷାରେ ସେ A+ ଗ୍ରେଡ଼୍ରେ ପାସ୍ କରିଥିଲେ। ତେବେ ଆଗକୁ କ'ଣ ପଢ଼ିବେ ସେ ନେଇ ଯେତେବେଳେ ସୋଫିଆଙ୍କ ପରିବାର ଚିନ୍ତାରେ ଥିଲେ, ସେହି ସମୟରେ ଆଶାର ଆଲୋକ ଦେଖାଇଥିଲା ଅଦାନୀ ଫାଉଣ୍ଡେସନ। ପ୍ଲସ୍ ଟୁ ପଢ଼ିବା ପାଇଁ 2 ବର୍ଷ ଲାଗି ଫାଉଣ୍ଡେସନ ପକ୍ଷରୁ ମିଳିଥିଲା ସ୍କଲାରସିପ୍। ଯୁକ୍ତ 2ରେ ଭଲ ଗ୍ରେଡ଼୍ରେ ପାସ୍ ହୋଇଥିଲେ। ଭିଜିନମ୍ରେ ଥିବା ତାଙ୍କର ମତ୍ସ୍ୟଜୀବୀ ସମୁଦାୟକୁ ସହାୟତା ପାଇଁ ସେ ଡାକ୍ତରୀ ପଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭଗବାନଙ୍କ ଇଚ୍ଛା ଏବଂ କଠିନ ପରିଶ୍ରମ ବଳରେ ସୋଫିଆଙ୍କୁ କେରଳର କଲାମସେରୀ ସରକାରୀ ମେଡିକାଲ କଲେଜରେ ମିଳିଯାଇଥିଲା ଆଡମିସନ। ବର୍ତ୍ତମାନ ସେ MBBS ଦ୍ୱିତୀୟ ବର୍ଷ ସମ୍ପୂର୍ଣ୍ଣ କରିସାରିଲେଣି। ଆଦାନୀ ଫାଉଣ୍ଡେସନ ତାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଥିବା ସୋଫିଆ କହନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।